ନମସ୍କାର। ଆମ ଓଡ଼ିଆଙ୍କର ତ 12 ମାସରେ 13 ପର୍ବ, ଆଉ ବଡ଼ି ପକାଇବା ବା ଆଚାର କରିବା ଏଇଟା ବି କୌଣସି ପର୍ବ ଠାରୁ କମ୍ ନୁହଁ। ଯେହେତୁ ଏଇଟା ଖରାଦିନ, ଏଇ ସମୟରେ ପ୍ରତ୍ୟେକଟି ଘରେ ଆମ୍ବ ଆଚାର ନିଶ୍ଚିତ ଭାବରେ ହୋଇଥାଏ। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଏଇ ଆମ୍ବ ଆଚାର ଟିକିଏ ଅଲଗା ପ୍ରକାର କରିକି ଦେଖାଇବି। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ 3ଟା ଆମ୍ବକୁ ନେଇଛି। ପ୍ରଥମେ ତାକୁ ଭଲ ଭାବରେ ଧୋଇଦେଲା ପରେ ସେଥିରୁ ଚୋପା କାଢ଼ିନେବି। ଚୋପା କାଢ଼ି ସାରିଲା ପରେ ୟାକୁ ଛୋଟ ଛୋଟ କରିକି କାଟିନେବା। ମୁଁ ଏଇଭଳିଆ କାଟିଛି, ଆପଣମାନେ ଚାହିଁଲେ ଯେକୌଣସି ସେପ୍ର କାଟିପାରିବେ। ତାପରେ ଆମ୍ବକୁ ଦେଖିକି ଏଥିରେ ଟିକିଏ ଲୁଣ ଏବଂ ହଳଦୀ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ୟାକୁ ଗୋଳେଇକି କିଛି ସମୟ ପାଇଁ ରଖିଦେବା, ଯେମିତିକି ଏଥିରୁ ପାଣି ବାହାରିବ। ଏହି ଆମ୍ବ ଆଚାରରେ ମୁଁ ଟିଆସି ଚଣାର ବ୍ୟବହାର କରିବି, ଯାହାକି ପଶ୍ଚିମାଞ୍ଚଳରେ ସହଜରେ ମିଳିଥାଏ, ଏବେ ଓଡ଼ିଶାର ସବୁ ଅଞ୍ଚଳରେ ମିଳୁଛି। ମୁଁ ଏଥିରୁ ଅଧା କପ୍ ନେଇଛି, ତାକୁ ଭଲ ଭାବରେ ଧୋଇକି ଏଭଳି ଭାବରେ ଶୁଖାଇ ନେଇଛି। ଆମ୍ବରେ ଲୁଣ ହଳଦୀ ଗୋଳେଇଲା ପରେ ଯେଉଁ ପାଣି ବାହାରିଥିଲା, ବର୍ତ୍ତମାନ ସେହି ପାଣିରେ ଆମେ ଯେଉଁ ଅଧା କପ୍ ଟିଆସି ଚଣାକୁ ଧୋଇକି ଶୁଖାଇକି ରଖିଥିଲୁ, ଏବେ ତାକୁ ଦେଇଦେବା। ତାପରେ ଟିଆସି ଚଣା ସହିତ ସେହି ଲୁଣ ହଳଦୀ ପାଣିକୁ ଭଲ ଭାବରେ ମିଶାଇ ନେବା। ୟାକୁ ମଧ୍ୟ 6ରୁ 7 ଘଣ୍ଟା ପାଇଁ ରଖିଦେବା, ଯେମିତିକି ଚଣା ପୁରା ଏଇ ପାଣିରେ ଭଲ ଭାବରେ ଭେଦିଯିବ। ଏଇ ଦେଖନ୍ତୁ ଚଣାଗୁଡ଼ିକ ଭଲ ଭାବରେ ବତୁରିକି ଫୁଲି ଯାଇଛି। ବର୍ତ୍ତମାନ ଆମେ ଯେଉଁ ଆମ୍ବରେ ଲୁଣ ହଳଦୀ ଗୋଳେଇକି ରଖିଥିଲୁ, ଏବେ ସେଇ ଚଣାକୁ ଦେଇକି ତାକୁ ମଧ୍ୟ ମିଶାଇକି ରଖିଦେବା। ଏଇ ଭିତରେ ଆଚାରରେ ଦେବା ପାଇଁ ଗୋଟେ ମସଲା ତିଆରି କରିବା, ସେଥିପାଇଁ ମୁଁ ଏଠି ପାନ ମଧୁରୀ 2 ଚାମଚ, ଜିରା 2 ଚାମଚ ଏବଂ ମେଥି 1 ଚାମଚକୁ ହାଲକା ଭାଜି ନେଉଛି। ୟାକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଚୁଲିର ଆଞ୍ଚକୁ ଅଧିକରେ ରଖିକି କିଛି ସମୟ ପାଇଁ ଭାଜି ନେବେ। କିଛି ସମୟ ଭାଜିଲା ପରେ ଏଥିରୁ ବାସ୍ନା ବାହାରିବ, ତାପରେ ଚୁଲିକୁ ବନ୍ଦ କରିଦେବା। ଚୁଲି ବନ୍ଦ କରିଲା ପରେ ୟାକୁ ଥଣ୍ଡା ହେବାକୁ ରଖିଦେବା। ତାପରେ ଗୋଟେ କପ୍ ସୋରିଷ ତେଲକୁ ଭଲ ଭାବରେ ଗରମ କରିନେବା। ପୁରା ଗରମ ହୋଇଗଲା ପରେ ଚୁଲିକୁ ବନ୍ଦ କରିଦେଇ ତେଲକୁ ଥଣ୍ଡା ହେବାକୁ ରଖିଦେବା, କାହିଁକିନା ଆମେ ଆଚାରରେ ତ ଗରମ ତେଲ ଦେବାନି, ତେଣୁ ଏଇଟା ଟିକିଏ ସମୟ ଥଣ୍ଡା ହୋଇଗଲା ପରେ ୟାକୁ ବ୍ୟବହାର କରିବା। ତେଲ ଥଣ୍ଡା ହେଲା ଭିତରେ ଆମେ ଯେଉଁ ମସଲାକୁ ଭାଜିଥିଲୁ ସିଏ ଥଣ୍ଡା ହୋଇଯାଇଛି, ଏବେ ତାକୁ ଗୁଣ୍ଡ କରିନେବା। ଏଇଭଳି ଭାବରେ ଖଦଡ଼ା କରି ଗୁଣ୍ଡ କରିନେବେ। ତାପରେ ଆମେ ଯେଉଁ ଆମ୍ବ ଏବଂ ଚଣାକୁ ମିଶାଇକି ରଖିଥିଲୁ, ଏବେ ସେଥିରେ 1 ଚାମଚ ପାନ ମଧୁରୀ ଏବଂ କଳା ଜିରା, ତା ସହିତ 2 ଚାମଚ ନାଲି ଲଙ୍କା ଗୁଣ୍ଡକୁ ଦେଇଦେଉଛି। ତାପରେ ରଖିଥିବା 1 କପ୍ ସୋରିଷ ତେଲକୁ ମଧ୍ୟ ଦେଇଦେବା। ଶେଷରେ ଯେଉଁ ଭଜା ମସଲାକୁ ଗୁଣ୍ଡ କରିଥିଲୁ ତାକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା, ଯେମିତିକି ମସଲା ସହିତ ଆମ୍ବ ଏବଂ ଚଣା ପୁରା ଭଲ ଭାବରେ ମିଶିଯିବ। ଯେତେବେଳେ ସୋରିଷ ତେଲକୁ ଗରମ କରୁଥିବେ ସେହି ସମୟରେ ଆପଣମାନେ ଚାହିଁଲେ ସେଥିରେ କିଛି ଭୃଷଙ୍ଗ ପତ୍ର ଏବଂ ଅଳ୍ପ ହିଙ୍ଗକୁ ମଧ୍ୟ ଦେଇକି ଗରମ କରିପାରିବେ। ନିଜ ଇଚ୍ଛା ଅନୁସାରେ ଲୁଣ ଏବଂ ଲଙ୍କା ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏ ଦେଖନ୍ତୁ ସବୁ ଜିନିଷ ପୁରା ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ୟାକୁ ଆମେ ଯେକୌଣସି କାଚ ଜାର୍ ବା ବୋଟଲରେ ରଖିଦେବା, ୟାକୁ ଖରାରେ ଦେବା ମଧ୍ୟ ଦରକାର ନାହିଁ। ପାଖାପାଖି 1 ସପ୍ତାହ ରହିଲା ପରେ ଏ ଆଚାର ତିଆରି ହୋଇଯିବ। ଏ ଦେଖନ୍ତୁ ସପ୍ତାହେ ପରେ ଆଚାର ପୁରା ହୋଇଯାଇଛି। ୟାକୁ ଆପଣ ବର୍ଷଯାକ ପାଇଁ ସାଉତିକି ରଖିପାରିବେ, ଯେତେବେଳେ ଇଚ୍ଛା ୟାକୁ କାଢ଼ିକି ବ୍ୟବହାର କରିପାରିବେ।